এটা চিকেন চিকেন এই মুড়ি গোটা পেঁয়াজ କଞ୍ଚା ଲଙ୍କା ଆଉ ବାହାରେ ବର୍ଷା ହେଉଛି ଝିପି ଝିପି ବର୍ଷା ଲାଗି ରହିଛି ମୋର ମୁଣ୍ଡରେ ଷ୍ଟିଚ୍ ପଡ଼ିଛି ଆମେ ବାହାରକୁ ବି ଯାଇପାରୁନୁ ତ ଘରେ ତ ଆମର ସବୁ ସାଧା ତ ବାହାରେ ଖାଇବା ତ ଏଇଟା ମୋ କର୍ମକ୍ଷେତ୍ର ମୁଁ ଏଇଠୁ କର୍ମ କରେ ଏଇ ପଇସାରେ ମୁଁ ଚଳେ ତ ଚିକେନ୍ এটা দেখো চিকেন চিকেন এটা মুড়ি পিঁয়াজ কଞ୍ଚା ଲଙ୍କା ଖାଇବା ଜବରଦସ୍ତ ଏବେ ଶୋଇବା ନେକ୍ସଟ ବର୍ଷା ପାଇଁ ଭିଡ଼ିଓ ବି ବହୁତ ଛାଡ଼ି ପାରୁନି ନେକ୍ସଟ ଭିଡ଼ିଓ କାଲି ଛାଡ଼ିବା ପିଆଜ এটা ଚିକେନ୍ এবার চিকেন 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 মুড়ি পেঁয়াজ কଞ୍ଚା ଲଙ୍କା ବାସ୍ ସେତିକି ଆଉ